ପ୍ରତିନିଧି ମାନେ ଥିଲେ। ଆସିବା ପରେ ପରେ ସେ ଯୋଉ ପେଟ୍ରୋଲ ଆସିଲା କୋଉଠୁ, 5 ଲିଟର ହଉ, 3 ଲିଟର ହଉ, ମୁଁ ଜାଣେ ନା। ସେଠି ପାଖରେ ଏଫଏମ୍ କଲେଜକୁ ଲାଗିଛି ପେଟ୍ରୋଲ ପମ୍ପ ବାଲେଶ୍ୱରର। ସେ ସିସି ଫୁଟେଜ କ୍ୟାମେରାକୁ ଦେଖାଯାଉ ଆଗେ, ପେଟ୍ରୋଲ ପମ୍ପ ପାଖରୁ କିଏ ଆଣିଛି। କେବେ ଝିଅଟି ଯାଇକି ଆଣି ନଥିବ। ପେଟ୍ରୋଲ କିଏ ଆଣିଛି, କୋଉ ଉଦ୍ଦେଶ୍ୟରେ ଆଣିଥିଲା, କଣ ପାଇଁ ପ୍ରବର୍ତ୍ତା ଯାଇଥିଲା, କଲେଜର ସିସି ଫୁଟେଜ ଦେଖିବା ସହିତ ପେଟ୍ରୋଲ ପମ୍ପରେ ଆସିଥିବା କମ୍ ରାସ୍ତା, କଲେଜକୁ ଲାଗିଥିବା ପେଟ୍ରୋଲ ପମ୍ପ ନିଶ୍ଚୟ ସେଇଠୁ ଆସିଥିବ। ସିସି ଫୁଟେଜ ଯାଞ୍ଚ କଲେ ବହୁତ ତଥ୍ୟ ପଡ଼ିବ। ଆଜି କୁହାଯାଉଛି, ଅନେକ କଥା କହୁଛନ୍ତି, ଏଇମାନେ ସାଂସଦ କହୁଛନ୍ତି, ଏ ଅନ୍ୟ ସରକାର ବେଳେ। ବେବିନା କଥା ମନେ ଅଛି ଲୋକଙ୍କର, ମମିତା ମେହେର କଥା ମନେ ଅଛି, ପରୀ କଥା ମନେ ଅଛି, ଛବିରାଣୀ କଥା ମନେ ଅଛି, ଅଜନା ମିଶ୍ର କଥା ମନେ ଅଛି। କେହି ଭୁଲି ନାହାନ୍ତି। ମୁଁ ତାଙ୍କୁ ସମ୍ମାନ ଜଣାଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ, ଆମେ ସମସ୍ତେ ଆଜି କରିବୁ। ଏଥିପାଇଁ ଭାଇମାନେ ପ୍ରସ୍ତୁତ ହେବେ। ଆସନ୍ତା 17 ତାରିଖ ପ୍ରତିବାଦ କରିବେ। ରାଜନୀତି ହବ। ସରକାର ବିରୋଧ କଲେ ରାଜନୀତି ହବ, ଜବରଦସ୍ତ ରାଜନୀତି ହବ।